ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ଯାହାକି ଆମେ ଆପଣମାନେ ନେଇକି ଆସିଛୁ। ସେ ବିଷୟରେ ଦେଖିବା କ'ଣ ହେଉଛି ରିକ୍ରୁଟମେଣ୍ଟ ଏବଂ କ'ଣ ହେଉଛି କ୍ୱାଲିଫିକେସନ୍, କେତେ ଆପଣ ରେମ୍ୟୁନେସନ୍ ମିଳିବ, କେଉଁମାନେ ଆପ୍ଲାଏ କରିପାରିବେ, କିଭଳି ଆବେଦନ କରିବେ, ସବୁ ବିଷୟରେ ଆଲୋଚନା କରିବା। କିନ୍ତୁ ତା ଉପରୁ କହିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଜାଣିଲେ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଅନ୍ଲାଇନ୍ କ୍ଲାସ୍ରେ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦେଖାଇଦେବାକୁ ଚାହିଁବି, ଏଇଟା ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି, ଆପଣଙ୍କର DRDA ତରଫରୁ ପ୍ରକାଶ ପାଇଛି ଅନୁଗୁଳ 31-1 ପ୍ରକାଶ ପାଇଛି ଏବଂ ଲେଟର୍ ନମ୍ବର ହେଉଛି 284। ଦେଖନ୍ତୁ, ଆପ୍ଲିକେସନ୍ସ ଆର୍ ଇନଭାଇଟେଡ୍ ଫ୍ରମ୍ ଦ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ଅଫ୍ SC/ST PWD ଡିପାର୍ଟମେଣ୍ଟ। ପିଲାମାନଙ୍କ ପାଇଁ କରାଯାଇଛି, ଜେନେରାଲ୍ ଏବଂ OBC ବା SC/BC ଏମାନଙ୍କ ପାଇଁ କୌଣସି ପୋଷ୍ଟ ନାହିଁ। କାଟାଗୋରି ଇନ୍ ଦ ପ୍ରେସ୍କ୍ରାଇବ୍ ଫର୍ମାଟ୍, ଫିଲିଂ ଅଫ୍ ଦ 65 ନମ୍ବର୍ସ ଅଫ୍ ଗ୍ରାମୀଣ ରୋଜଗାର ସେବକ। ଆପଣ ଦେଖୁଛନ୍ତି 65 ଆପଣ ଗ୍ରାମୀଣ ରୋଜଗାର ସେବକ GRS ପୋଷ୍ଟ ବାହାରିଛି ମନରେଗା ଅଣ୍ଡର୍ରେ। ଆପଣଙ୍କୁ 7000 ଟଙ୍କା ରେମ୍ୟୁନେସନ୍ ମିଳିବ। ଆଣ୍ଡ ଆପଣଙ୍କ ସେଡ୍ୟୁଲ୍ କାଷ୍ଟରେ କେତେ ପୋଷ୍ଟ ଅଛି ଆପଣ ଦେଖନ୍ତୁ, 27 ପୋଷ୍ଟ ଅଛି, ଓମେନ୍ ଅଛି 9 ପୋଷ୍ଟ ରିଜର୍ଭେସନ୍, ଆଣ୍ଡ ସେଡ୍ୟୁଲ୍ ଟ୍ରାଇବ୍ରେ ଆପଣଙ୍କର 38 ପୋଷ୍ଟ ଅଛି, 13 ଅଛି ଓମେନ୍ ରିଜର୍ଭେସନ୍, ଆଣ୍ଡ ଟୋଟାଲ୍ ଆମେ ଦେଖିବା 65 ପୋଷ୍ଟ ଅଛି, 22 ଓମେନ୍ ରିଜର୍ଭେସନ୍। ଆଣ୍ଡ PWD କଥା ଦେଖିବା ଆମେ, ଦେଖନ୍ତୁ PWD ଆପଣଙ୍କର ବ୍ଲାଇଣ୍ଡ କ୍ଷେତ୍ରରେ ଗୋଟେ ପୋଷ୍ଟ ଅଛି, ଡିଫ୍ ଗୋଟେ ପୋଷ୍ଟ ଅଛି, ଏକ୍ସର୍ସମ୍ୟାନ୍ ଗୋଟେ ପୋଷ୍ଟ ଅଛି, ସ୍ପୋର୍ଟସମ୍ୟାନ୍ ଗୋଟେ ପୋଷ୍ଟ ଅଛି, ଓ PHOS ଗୋଟେ ପୋଷ୍ଟ ଅଛି। ଦେନ୍ ଏଜ୍ ଦେଖିବା ଯଦି ଆମେ, ଏଜ୍ ଆପଣ ଦେଖନ୍ତୁ 18-40 ଭିତରେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଏଜ୍ ରହିବା ଦରକାର 1-2-2020 ସୁଦ୍ଧା ଆପଣଙ୍କର 18-40 ଭିତରେ ରହିଥାଏ, 18 କମ୍ ହେଉନଥିବ ବା 40 ଅଧିକ ହେଉନଥିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ ଆପଣ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର 10+2, ଓକେ 10+2 ଅର୍ଥ ଆପଣଙ୍କର +2 ପାସ୍, ଆପଣ ଇଣ୍ଟରମିଡ଼ିଏଟ୍ ପାସ୍ କରିଥିବା ଦରକାର। ଦେନ୍ ଆପଣ ଓ ଲେବୁଲ୍ରେ କମ୍ପ୍ୟୁଟର ଗୋଟେ କରିଥିବା ଦରକାର, ଯେଉଁଥିରେ ଆପଣ ଓଡ଼ିଆରେ ଟାଇପ୍ କରିପାରିବେ, ଓଡ଼ିଆରେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ରେ କମ୍ପ୍ୟୁଟର ଲେଖିପାରିଥିବା ଦରକାର, ଯାହାଫଳରେ ଆପଣଙ୍କୁ ମାନେ ଚାକିରି ମିଳିପାରିବ। ଦେନ୍ ରହିଛି ଆପଣଙ୍କର ସବୁଠୁ ବଡ଼ କଥା ହେଲା, ଆପଣ ରେସିଡେନ୍ସ ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ ରହିଥିବା ଦରକାର, ଦେନ୍ ଆପଣ ଆପ୍ଲାଏ କରିପାରିବେ, ଓକେ। ଦେନ୍ ନେକ୍ସଟ ରହିଛି ଆପଣ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର୍ ହେବ ଆପଣଙ୍କର କମ୍ପ୍ଲିଟଲି ମାର୍କ ବେସିସ୍, ଓକେ। ଆପଣଙ୍କର 10+2 ମାର୍କ ଅନୁସାରେ ଆପଣ ସିଲେକ୍ସନ୍ କରାଯିବ, କିନ୍ତୁ 4th ଅପ୍ସନାଲକୁ ବାଦ ଦେଲା ପରେ ଆପଣଙ୍କ ମାର୍କକୁ କାଉଣ୍ଟ କରାଯିବ। ନେକ୍ସଟ ଦେଖନ୍ତୁ, ନେଚର୍ ଅଫ୍ ଏନ୍ଗେଜମେଣ୍ଟ, ଏଇଠି GRS ହେଉଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଫର୍ ଏ ପିରିୟଡ୍ ଅଫ୍ 1 ଇୟର୍, ଓକେ। ତ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍କୁ ଏନ୍ଗେଜ୍ କରାଯିବ GP ରେ, ଆଣ୍ଡ ଆପଣଙ୍କୁ ବଢ଼ିବ ଚାକିରି, ଆପଣ ରହିବେ କି ଚାକିରି ଯିବାର ସମ୍ଭାବନା ନାହିଁ, କିନ୍ତୁ ଏଠି ଯାହା ନେଚର୍ ରହିଛି ସେଟା ଲେଖିଦେଇଛି ଏହା, ଓକେ। ତ ରେମ୍ୟୁନେସନ୍ ଆପଣଙ୍କୁ 7000 ରୁପିଜ୍ ରେମ୍ୟୁନେସନ୍ ମିଳିବ, ଆଣ୍ଡ ଟ୍ରାନ୍ସଫର୍ ଆପଣଙ୍କୁ ସେ ଅନୁଗୁଳ ଡିଷ୍ଟ୍ରିକ୍ଟ ଭିତରେ ଆପଣ ଟ୍ରାନ୍ସଫର୍ କରିପାରିବେ, ଓକେ। ଡିଷ୍ଟ୍ରିକ୍ଟ ବାହାରକୁ ଆପଣ ଟ୍ରାନ୍ସଫର୍ କରିପାରିବେନି। ଦେନ୍ ଆପଣ ବି କ'ଣ କ'ଣ ରିକ୍ୱାର୍ଡ଼ ସାର୍ଟିଫିକେଟ୍ ଆପଣ ଦେଖନ୍ତୁ, HS ସାର୍ଟିଫିକେଟ୍ ରିକ୍ୱାର୍ଡ଼ ଆପଣଙ୍କର, ଆଣ୍ଡ ମାର୍କସିଟ୍ +2 ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, ଦେନ୍ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ବା ଆପଣଙ୍କର PWD ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍ ଅନୁଗୁଳର, ଦେନ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ଓ ଲେବୁଲ୍ର, ଆପଣଙ୍କ PGD ସେଥିରେ ବି ଚଳିବ, 1 ପାସ୍ପୋର୍ଟ ସାଇଜ୍ ଫଟୋଗ୍ରାଫ୍ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆପଣ ସେଟା ଦେବେ। କେମିତି ଆପ୍ଲାଏ କରିବେ ଆପଣ ଦେଖନ୍ତୁ, ଆପଣଙ୍କୁ anugul.nic.in ଯିବାକୁ ପଡ଼ିବ, ଏଠି ଫର୍ମ ଗୋଟେ ଆବେଦନ ଫର୍ମ ମିଳିବ, ଯାହାକି ମୁଁ ବି ଡେସ୍କ୍ରିପ୍ସନ୍ ଦେଇଦେବି, ଲିଙ୍କ PDF ଲିଙ୍କ ଦେଇଦେବି, ଆପଣ ପାଇପାରିବେ। ସେୟାକୁ ଫିଲ୍ଅପ୍ କରି ଆପଣଙ୍କୁ ଆପ୍ଲିକେସନ୍ ଫର୍ ପୋଷ୍ଟ ଅଫ୍ ଗ୍ରାମୀଣ ଡାକ ରୋଜଗାର ସେବକ ଫିଲ୍ଅପ୍ କରି ଆପଣଙ୍କର ପ୍ରୋଜେକ୍ଟ ଡାଇରେକ୍ଟର DRDA ଅନୁଗୁଳ ଅନୁସାରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ କରିବାକୁ ପଡ଼ିବ। 7-3-2020 ସୁଦ୍ଧା ଆପଣ ଚିଠି ପହଞ୍ଚିବା ଦରକାର, ଆପଣ ଲେଟର୍ ପହଞ୍ଚିବା ଦରକାର। ଦେନ୍ ଆପଣଙ୍କର ସେ ଯେଉଁ ଚିଠିକୁ ବା ଆପଣଙ୍କର ଆପ୍ଲିକେସନ୍କୁ କାଉଣ୍ଟକୁ ନିଆଯିବ। ଦେଖନ୍ତୁ, କୌଣସି ଇନକମ୍ପ୍ଲିଟ୍ ସିଗ୍ନେଚର୍ ଇନକମ୍ପ୍ଲିଟ୍ ଡକ୍ୟୁମେଣ୍ଟ ଯଦି ଆପଣ ଦେଇଛନ୍ତି, ଦେନ୍ ଆପଣଙ୍କର ରିଜେକ୍ଟ କରିଦିଆଯିବ, ତାପରେ ଆଉ କିଛି ଶୁଣାଯିବ ନାହିଁ। ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ରହିଛି ଯେଉଁ ଫର୍ମ ରହିଛି, ଏଇ ଫର୍ମ ହିଁ ଆପଣ ଫିଲ୍ଅପ୍ କରିବେ। ଏଇ ଫର୍ମଟି ଆମର ୱାଟରମାର୍କ ନାହିଁ, ବିନା ୱାଟରମାର୍କ ରହିଛି, ଆପଣ ଡେସିସନ୍ ପାଇଯିବା ଲିଙ୍କ ଆପଣ ଡାଉନଲୋଡ଼ କରିନେବେ, ଆକୁ ପ୍ରିଣ୍ଟ ଆଉଟ୍ ବି କାଢ଼ିପାରିବେ, ଯାହାଫଳରେ ଆପଣ ଏଇ ଫର୍ମ ଜରିଆରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଓକେ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏ ଜବ୍ ରିଗାର୍ଡିଂ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ସହ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ, ସେମାନେ ବିଦାୟ ଦିଅନ୍ତୁ।